ଆବର୍ଜନାର ଅନ୍ଧ ଗଳିରେ ଅଣନିଶ୍ୱାସୀ ଜନତା। କେବେ ବଦଳିବ ପେଟା ନାଳର ଭାଗ୍ୟ? ଦୁର୍ଗନ୍ଧମୟ ପରିବେଶ ଓ ମଶା ଦାଉରୁ କେବେ ବର୍ତ୍ତିବେ ସିଡିଏ ଓ ବିଡ଼ାନାସୀ ବାସିନ୍ଦା? ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ପରେ ବି କାହିଁକି ଚୁପ୍ ପୌର ନିଗମ? କଟକ ମହାନଗର ନିଗମ ଅଧୀନ ୱାର୍ଡ ନମ୍ବର 2, 3, 4 ଓ 6 ବାସିନ୍ଦାଙ୍କ ଅସନ୍ତୋଷ ପ୍ରକାଶ। ସିଡିଏ ସେକ୍ଟର 6 ଅଶ୍ୱିନୀ ହସ୍ପିଟାଲରୁ ସେକ୍ଟର 10 ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଯାଏ ଲମ୍ବିଛି ପେଟାନାଳ। ଉଭୟ ସିଡିଏ ଓ ବିଡ଼ାନାସୀରୁ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି ଏହି ନାଳକୁ ଛଡ଼ାଯାଉଛି, ଫଳରେ ପ୍ରଦୂଷଣରେ ଅସ୍ତବ୍ୟସ୍ତ ହେଉଛନ୍ତି ସ୍ଥାନୀୟ ଜନତା। ଦୁର୍ଗନ୍ଧ ସହିତ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ମଶାଙ୍କ ପ୍ରାଦୁର୍ଭାବ। ସେପଟେ ଡେଙ୍ଗୁ ଜଣ୍ଡିସ୍ ଭଳି ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ରହିଛି। ସିଡିଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରଥମ ମାନସ ସନ୍ତାନ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ କେବଳ ଏଇ ପେଟା ଧାର ପାଇଁ, ଆଜ୍ଞା ଏ ପେଟା ନାଳ ନୁହଁ ପେଟା ଧାର, ଇଏ ନ୍ୟାଚୁରାଲ ସୋର୍ସ ଅଫ୍ ୱାଟର, ପାଣିର ପ୍ରାକୃତିକ ରୂପ ଇଏ ଆଜି ଅପ୍ରାକୃତିକ କାର୍ଯ୍ୟରେ ପରିଣତ ହୋଇଛି, ଯେଉଁ ସକାଶେ ଲୋକ ତ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ତା ଦେହରେ କିଛି ନାହିଁ, କିନ୍ତୁ ମଶାମାନଙ୍କର ସମ୍ପୂର୍ଣ୍ଣ ଗନ୍ତାଘର ହେଇଛି। କେବେ ଭାଗ୍ୟ ବଦଳିବ ଆଜ୍ଞା, ସେଟା ଚିନ୍ତା କରିବା ଦିବା ସ୍ୱପ୍ନ, ଡେ ଡ୍ରିମ୍ କମ୍ପ୍ଲିଟଲି। ଆଉ କିଛି ପୁନରୁଦ୍ଧାର ହଉନି, ଆଉ ମଶାଙ୍କର ପୁରା ପେଣ୍ଠସ୍ଥଳୀ, ଠିକ ତାର ଷ୍ଟେପ୍ ନେଉନାହାନ୍ତି, ଆଉ କେମିତି ପଡ଼ିଛି ଆଗ ଭଳିଆ, ଆଉ ଅଳିଆ ଫଳିଆ ପଡ଼ିକି ପୁରା ସିଏ ବନ୍ଦ ହେବା ଉପରେ ହେଲା ନାଳ। ଆଉ ସ୍ଥାନୀୟ ବାସିନ୍ଦାଙ୍କ ଦାବି, 2019 ନିର୍ବାଚନରେ କଟକ ବାରବାଟୀରେ ବିଜେଡିର ପରାଜିତ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଥିଲା। ପେଟା ନାଳର ପୁନରୁଦ୍ଧାର ପାଇଁ ଚଳିତ ବର୍ଷ କଟକ ପୌର ନିଗମ ପକ୍ଷରୁ 80 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲ ଶେଷ ସପ୍ତାହରୁ କାମ ଆରମ୍ଭ କରି 18 ମାସ ମଧ୍ୟରେ ଶେଷ କରିବା ପାଇଁ ବିଧାନସଭାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇପାରିନାହିଁ। ପେଟା ନାଳର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ସହିତ ନାଳ ଉପରେ 5ଟି ପୋଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ପ୍ରଶାସନ ଆଉ ମ୍ୟୁନିସିପାଲିଟିର ଯେଉଁ ଅବହେଳା ଦେଖାଯାଉଛି, ତାଦ୍ୱାରା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ବି ଭାବମୂର୍ତ୍ତି କ୍ଷୁର୍ଣ୍ଣ ହେଉଛି। ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲିଟି ଏବଂ ରାଜ୍ୟ ସରକାରଙ୍କୁ, ଯେ ଏ ଯେଉଁ 3 କିଲୋମିଟର ଦୀର୍ଘ ବିସ୍ତୃତ ଜମିଟି ଅଛି, ତାକୁ ସ୍ଥାନୀୟ ବାସିନ୍ଦାମାନେ ମଶା ଏବଂ ଜୋକ ତା ଛଡ଼ା ସରୀସୃପମାନଙ୍କ ଦ୍ୱାରା ଆତଙ୍କିତ ହୋଇକି ରହୁଛନ୍ତି, ତାର ତୁରନ୍ତ ସମାଧାନ କରାଯାଉ, ନଚେତ ରାଜରାସ୍ତାକୁ ଲୋକେ ଓହ୍ଲାଇବା ପାଇଁ ସ୍ଥାନୀୟ ବାସିନ୍ଦା ବାଧ୍ୟ ହେବେ। କେବଳ ଘୋଷଣାରେ ସୀମିତ ରହିଥିବା ଯୋଜନାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦାବି ପୂରଣ ନ ହେଲେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସିଡିଏ ଓ ବିଡ଼ାନାସୀବାସୀ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।